ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ପଢ଼ାପଢ଼ି ଭଲ ଭାବରେ ଚାଲିଥିବ। ମୋର 27 ତାରିଖରେ ଥାର୍ଡ଼ ସିଫ୍ଟରେ ଥିଲା, ମୋର ଏକ୍ଜାମ୍ ସରିଯାଇଛି। କିଛି କୋଶ୍ଚିନ୍ ମୁଁ କଲେକ୍ଟ କରିଛି, ଯାହାକୁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ପାଖାପାଖି 150ରୁ 120ଟା 25ଟା ପାଖାପାଖି କୋଶ୍ଚିନ୍ ଅଛି। ଯଦି ଚାହିଁବେ ଦେଖିପାରିବେ, ଆଉ ମୁଁ କେତେଟା ଆଟେମ୍ପ୍ଟ କରିଛି ଲାଷ୍ଟକୁ ଜାଣିପାରିବେ। ମ୍ୟାଥରେ ପାଖାପାଖି ସହଜ କୋଶ୍ଚିନ୍ ପଡ଼ିଥିଲା, ଦେଖିବେ ଯଦି ଦେଖନ୍ତୁ। ଦେଖିଛି 70ର କେତେ ପରସେଣ୍ଟ 28, ଇଏ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଆଉ ଦେଇଥିଲା ସେଲିଂ ପ୍ରାଇସ୍, ଦୁଇଟା ଆଇଟମର ସେଲିଂ ପ୍ରାଇସ୍ ସମାନ ଦେଇଥିଲା 10,000। ଗୋଟେ ଥରେ ସେଲିଂ କରୁଛି 25% ପ୍ରଫିଟ୍ରେ, ଆଉ ଗୋଟେ ଥରେ 15% ଲସ୍ରେ। ତାହେଲେ ଟୋଟାଲ ଗେନର ଲସ୍ ପରସେଣ୍ଟ ପଚାରିଥିଲା। ଆଉ ଗୋଟେ ପଚାରିଥିଲା 65 ଆଉ 117ର HCF, 2/7 ସିମ୍ପ୍ଲିଫିକେସନ୍ ଗୋଟେ ପଡ଼ିଥିଲା, ଆର LCM ପଚାରିଥିଲା। ଆଉ ଗୋଟେ ପଚାରିଥିଲା CI ନା SI ର କ'ଣ ପଚାରିଥିଲା ଗୋଟେ। ସମ ହେଇଯାଉଛି 4 times in 5 year, ତାହେଲେ ରେଟ୍ ପରସେଣ୍ଟ କେତେ। CP 25,000 ଦେଇଥିଲା, ଗେନ୍ ଦେଇଥିଲା 15%, SP ପଚାରିଥିଲା। ଆଉ ଟାଇମ୍ ଆଣ୍ଡ ୱାର୍କରୁ ଏଇଟା ଗୋଟେ କୋଶ୍ଚିନ୍ ପଚାରିଥିଲା। ଏଇଟା ମୋର ଠିକ୍ ସେ ମନେ ନାହିଁ, କିନ୍ତୁ ପାଖାପାଖି ଠିକ୍ ହେବ ଏଇଟା। ଆଉ ପ୍ରୋବାବିଲିଟିରୁ ଦୁଇଟା କୋଶ୍ଚିନ୍ ଆସିଥିଲା। ପ୍ରୋବାବିଲିଟିରୁ ଦୁଇଟା କୋଶ୍ଚିନ୍, ଗୋଟେ ଏଲିଫାଣ୍ଟରୁ ଆସିଥିଲା। ଏଲିଫାଣ୍ଟର ପଚାରିଥିଲା କନସୋନାଣ୍ଟର, ଏଲିଫାଣ୍ଟରୁ କନସୋନାଣ୍ଟର ପ୍ରୋବାବିଲିଟି କେତେ ପଚାରିଥିଲା। ଆଉ ଗୋଟେ ପଚାରିଥିଲା ଡାଇସ୍ ଯଦି ଥ୍ରୋ କରାହେଲା, ଗୋଟେ ଡାଇସ୍ ଯଦି ଥ୍ରୋ ହୁଏ, ତାହେଲେ 4ରୁ କମ୍ ଆସିବାର ସଂଖ୍ୟା କେତେ, ଏଇଟା ଗୋଟେ ପଡ଼ିଥିଲା। ଆଉ ସିମ୍ପ୍ଲିଫିକେସନ୍ ଆହୁରି ଦୁଇଟା କୋଶ୍ଚିନ୍ ଆସିଥିଲା ଏରି। ଆଉ ଗୋଟେ ପଚାରିଥିଲା 2/5 ଆଉ 20 ସେଣ୍ଟିମିଟର ରେସିଓ କେତେ। ଆଉ 5/6ର ଇକ୍ୱିଭାଲେଣ୍ଟ କାହା ସହିତ, 15/18 ସହିତ। ଏହାକୁ 3 ଗୁଣା କରିଦେଲେ 15/18 ହେଇଯିବ। ମୋର ପାଖାପାଖି 13ଟା କୋଶ୍ଚିନ୍ ପାଖାପାଖି ମନେ ଥିଲା। ମ୍ୟାଥର ଇଜି କୋଶ୍ଚିନ୍ରେ ପଡ଼ୁଛି। ଆପଣ ଚାହିଁଲେ ଯାହାର ବେସିକ୍ ଷ୍ଟ୍ରଙ୍ଗ ଅଛି, ସେ ସବୁ 25ଟାରୁ 25ଟା କରିପାରିବ। ଏବେ ଦେଖିବା ଆମେ ଇଂଲିଶ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍। ଆପଣମାନେ ଦେଖନ୍ତୁ, କମ୍ପ୍ୟୁଟରର ଭିଡ଼ିଓ ଆସିଥିଲା ନା ସହଜ ଆସିଥିଲା, ଆପଣ ମୋତେ କହିବେ। ଆଉ ବାୟୋସ୍ର ଫୁଲ୍ ଫର୍ମ ପଚାରିଥିଲା। ଆଉ ଗୋଟେ ପଚାରିଥିଲା ଇମେଲ୍ କିଏ ଡିସ୍କଭର କରିଥିଲେ। ଇମେଲରେ କେତେ MB ଯାଏଁ ଡାଟା ରହିପାରିବ, ମାନେ ସେଣ୍ଡ କରିବାକୁ କେତେ MB ମ୍ୟାକ୍ସିମମ୍ କେତେ। ଏଇଟା ମୁଁ ମାରିଛି 25 MB। ଆପଣମାନେ କହିବେ କେତେ ଆନ୍ସର ଏହାର। ଆଉ ପଚାରିଥିଲା IP ଯେଉଁ ତାର ହେଡ଼ର ଫିଲ୍ଡ, ହେଡ଼ରରେ କେତେ ଇଏ ରହିବ, 8, 15, 14, 20। ମୁଁ ପଢ଼ିଥିଲି 8, 12, ସେଥିରୁ ଯେହେତୁ 12 ନଥିଲା ମୁଁ 8 ମାରିଛି। ଠିକ୍ ଅଛି ନା ନାହିଁ, ଭୁଲ ଅଛି, ଆପଣ ମୋତେ କହିବେ। ଆଉ ଲ୍ୟାନ୍ରେ L ଷ୍ଟାଣ୍ଡ ଫର୍ ପଚାରିଥିଲା। ଇମେଲରେ କେଉଁ ସିମ୍ବଲ ୟୁଜ୍ ହେଉଛି ପଚାରିଥିଲା। ଆଉ ନୋକିଆରେ କେଉଁ ସଫ୍ଟୱେୟାର ୟୁଜ୍ ହେଉଛି ପଚାରିଥିଲା। IPର ଡେଫିନେସନ୍ ପଚାରିଥିଲା। ବେଷ୍ଟ କ୍ୱାଲିଟି ଆଉଟପୁଟ୍ କିଏ ଦେଉଛି, ଏମିତି ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ହେରିକା ଏମିତି ଥିଲା, କିନ୍ତୁ ପ୍ଲୋଟର ଥିଲା ଅପସନ୍ରେ। ମୁଁ କାହାର ଗୋଟେ କ୍ଲାସ୍ କରୁଥିଲି ନା, ଏମିତି କ'ଣ ସେ ପ୍ଲୋଟର କହିଥିଲା, ତ ମୁଁ ଏଇ ପ୍ଲୋଟର ମାରିଛି। ଆଉ ଠିକ୍ ହେବ ନା ନାହିଁ ଜାଣିନି। ଆଉ ଇନପୁଟ୍ ଆଉଟପୁଟ୍ ଷ୍ଟୋରେଜ୍ ଆଉ ପ୍ରୋସେସିଂ, ୟାକୁ ଆରେଞ୍ଜ କରିବାକୁ କହିଥିଲା। ଆଉ ପଚାରିଥିଲା IP ରାଉଟରରେ କେତେ, IP ରାଉଟରଟା କେତେ ନମ୍ବର ଲେୟାରରେ ଯାଉଛି। ଆମର ଯେଉଁ OSI ମଡ଼େଲରେ 7ଟା ଲେୟାର ରହୁନି କି, ସେଥିରୁ କେତେ ନମ୍ବର ଲେୟାରରେ ଯାଉଛି IP ରାଉଟରଟା। ଆଉ ପାୱାର ପଏଣ୍ଟରେ ଯେଉଁ ସବୁ ସ୍ଲାଇଡ଼କୁ ଗୋଟେ ଥରକରେ ଦେଖିବାକୁ କେମିତି କେଉଁ ମରା ହୁଏ, ଏଇଟା ଯେଉଁ ଆମର ଇଏ ହେବ, କ'ଣ କହିଲେ, ଯେଉଁ ସ୍ଲାଇଡ଼ ସଟର ଭ୍ୟୁ ହେବ। ତାର 1ର ମୋର ୱାର୍କସିଟ୍ ଯଦି ହେଇଗଲା, ତାକୁ କ'ଣ କୁହାହେବ, ୱାର୍କବୁକ୍ କୁହାଯାଏ। ଆଉ କରେଣ୍ଟ ଡେଟ୍ର ସର୍ଟକଟ୍ କିଏ ପଚାରିଥିଲା। ଆଉ ପଚାରିଥିଲା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ପରସେଣ୍ଟେଜ୍ ହେଲେ କ'ଣ ହେବ। ମୁଁ ଏଇଟା ମାରିଛି ପରସେଣ୍ଟ ସିମ୍ବଲ ଆଡ଼୍ କରିବାକୁ। ଆଉ ଟ୍ରୋଜାନ ହର୍ସର ଗୋଟେ ଏକ୍ଜାମ୍ପଲ୍ ପଚାରିଥିଲା। ସେଇଟା ଦେଇଥିଲା 4ଟା ଅପସନ୍, ସେଥିରୁ ମୁଁ ସେଇଟା ଛାଡ଼ି ଦେଇଛି। ଏଇଟା ମୁଁ 16ଟା କୋଶ୍ଚିନ୍ କଲେକ୍ଟ କରିଛି। ଆଉ ମୋର ମନେ ନାହିଁ, ଯଦି ଆସିଲା ମୁଁ ଟେଲିଗ୍ରାମରେ ଦେଇଦେବି, ଦେଖିଦେବେ ଆପଣ। ଆଉ ଏବେ ଆସିଲା ଓଡ଼ିଆର ଦେଖିବେ ଆପଣ। ଏଇଟା ସହଜ ପଡ଼ିଥିଲା ନା ଭିଡ଼ ପଡ଼ିଥିଲା। ପିଲା ତ କହୁଛନ୍ତି ସହଜ ପଡ଼ିଥିଲା, ମୋର କିନ୍ତୁ 10ଟା ଖଣ୍ଡେ ଭୁଲ ହେଇଯାଇଛି। ଦେଖିକି କହିବେ। ଆଉ ଅତଏବର ସନ୍ଧି ପଚାରିଥିଲା। ଚିନ୍ମୟର ସନ୍ଧି, ଈଷତ୍ର ବିପରୀତ, ଲତାର ପ୍ରତିଶୋଧ କେଉଁଟା ନୁହଁ ପଚାରିଥିଲା। ଈଶ୍ୱର ବିପରୀତ ପଚାରିଥିଲା। କମ୍ବଳରୁ ବାଳ ବାଛିବା, ଶୁଣ୍ଡି ସାକ୍ଷୀ ମାତାଲ ରୂଢ଼ି, ସଜ ମାଛରେ ପୋକ ପକାଇବା ରୂଢ଼ି। ଏହାର ଆନ୍ସରଟା କହିବେ, ଭଲ କାମକୁ ବିଗାଡ଼ିବା ନା ଭଲ ଲୋକକୁ ମନ୍ଦ କରିଦେବା। ଏଇଟା 2ଟା ଅପସନ୍ ଥିଲା, ସେଇ 2ଟା ଅପସନ୍ ଡାଉଟ୍, କେଉଁଟା ଆନ୍ସର ହେବ କହିବେ। ପଢ଼ିଲ ଶବ୍ଦଟି କେଉଁ ପ୍ରକାର କାଳ ପଚାରିଥିଲା। ସଂଯୁକ୍ତ ସ୍ୱର ବାଛିବାକୁ ଦେଇଥିଲା ଆମକୁ 4ଟା ଅପସନ୍, ସଂଯୁକ୍ତ ସ୍ୱର ବାଛ। ହ୍ରସ୍ୱ ସ୍ୱର ବାଛିବାକୁ କହିଥିଲା। ଆଉ ବେଦ ହେଉଛି ପ୍ରାଚୀନତମ ଗ୍ରନ୍ଥ। ଏହା ଭିତରୁ ପଚାରିଥିଲା ପ୍ରାଚୀନତମଟା କେଉଁ ପ୍ରକାର ବିଶେଷଣ ପଚାରିଥିଲା। ଆଉ ପଚାରିଥିଲା କୋଣାର୍କ କେଉଁ ପ୍ରକାରର ବିଶେଷ, ଏଇଟା ଗୋଟେ ପଚାରିଥିଲା। ଆଉ ତଦ୍ଧିତରୁ ଗୋଟେ କୋଶ୍ଚିନ୍ କୃଦନ୍ତ, ତଦ୍ଧିତ ନୁହେଁ, ଏଇଟା କୃଦନ୍ତ ମଧ୍ୟ ଲେଖିଦେବେ। ଏଇଟା କୃଦନ୍ତରୁ କୋଶ୍ଚିନ୍ ଆସିଥିଲା। ମେଧାଯୁକ୍ତ ବିନ୍ ମେଧାବୀ ଥିଲା। ତପସ୍ଯୁକ୍ତ ବିନ୍ ତପବିନ୍ ଥିଲା। ତପସ୍ଯୁକ୍ତ ବିନ୍ ତପସ୍ୱୀ ଥିଲା। ଆଉ ଗୋଟେ ମାୟାଯୁକ୍ତ ବିନ୍ ମୟାବିନ୍ ଥିଲା। ଏଇ 4ଟା ଭିତରୁ ପଚାରିଥିଲା କେଉଁଟା ଭୁଲ। ମୁଁ ମାରିଛି ଏଇଟା। ଆଉ ପିଲା କହୁଛନ୍ତି ମାୟାଯୁକ୍ତ ବିନ୍ ମୟାବିନ୍ କେମିତି ହେବ, ଏଇଟା ବି ଗୋଟେ ଭୁଲ ମୋତେ ଲାଗୁଛି। କିନ୍ତୁ ଆନ୍ସର କ'ଣ ହେବ ଆପଣ ମୋତେ କହିପାରିବେ, କମେଣ୍ଟରେ କହିବେ ଯଦି କହିବେ। ଆଉ ପଚାରିଥିଲା ମୁଖ ଗହ୍ୱର ଆଉ କଣ୍ଠରୁ ଜାତ ସ୍ୱରକୁ କ'ଣ କହନ୍ତି।
ଏଇଟା ଅନୁନାସିକା ହବ ଆନ୍ସର। ମୁଁ ଏଇଟା କଣ୍ଠିଆ ମାରିଦେଇଛି। ଏଇଠୁ ଆପଣ ଦେଖିପାରୁଥିବେ କେତେଟା ମୋର ଭୁଲ ହେଲାଣି। ଆଉ ଗୋଟେ ଉଶୃଙ୍ଖଳାର ବିପରୀତ ଥିଲା, ସେଥିରେ ଯୋଉ ଅପୋଜିଟରେ ଯୋଉ ଦେଇଥିଲା ଅପସନ ଗୁଡାକ ସେଇଟା ମନ ଇଚ୍ଛା କୁଆଡେ ଦେଇଛି କେଜାଣି ମୁଁ ଜାଣିନି। ମୁଁ ଶୃଙ୍ଖଳା ମାରିଦେଇଛି, ଏଇଟା ଗୋଟେ ଭୁଲ। କେଉଁଠି ଭିନ୍ନ ଗଜ ବିନାୟକ କୁଞ୍ଜର ବାରଣ, ଏଇଟା ବି ଗୋଟେ ଭୁଲ ମାରିଦେଇଛି ମୋର। ନାମବାଚକ ବିଶେଷଣ କୋଉଟା ନୁହଁ ପଚାରିଥିଲା, ଅଭୟ ସର୍ବନାମ ବିଶେଷ୍ୟ ଆଉ ଦେଇଥିଲା ସମସ୍ତେ। ୟା ଭିତରୁ ସବୁ ଯାକ ନାମବାଚକ ବିଶେଷଣ ନୁହଁ। ଆନ୍ସର କଣ ହବ ମତେ କମେଣ୍ଟରେ କହିବେ। ଅଭ୍ୟୁଦୟର ସନ୍ଧି ପଚାରିଥିଲା, ଏଇଟା ତ ଠିକ ହବ। ଆଉ ଏଇଟାକୁ ପଚାରେ ପାଣିଆ ଲୁଣିଆ ମଧୁରିଆ ଢୋଲିଆ, ଆଙ୍କ ଭିତରୁ ଅଲଗା କୋଉଟା ପଚାରିଥିଲା ଯେ ଏଥିରେ ମୁଁ ମାରିଛି ଏଟା ସବୁ ସ୍ୱାଦରେ ଯାଉଛି, ଏଟା ଅଲଗା ଯାଉଛି, ସେଥିପାଇଁ ମୁଁ ଢୋଲିଆ ମାରିଛି। ଆପଣମାନେ କହିବେ ଏଇଟା କଣ ହବ ଆନ୍ସର। ମତେ ଲାଗୁଛି ଏଇଟା ମୋର ଭୁଲ ହବ ବୋଲି। ଏବେ ଆସିବା ସାଇନ୍ସର କୋଶ୍ଚିନ୍। ସାଇନ୍ସ ମୁଁ ପାଖାପାଖି 15ଟା ଖଣ୍ଡେ କରୁଛି, ଆସିଲାନି ତ କଣ କରିବି। କ୍ୟାଲସିୟମ ଆଲୁମିନିୟମ ନିକେଲକୁ ଆରେଞ୍ଜ କରିବାକୁ କହିଥିଲା, ଏଇଟା ଠିକ ହବ ମୋର। ଆଉ ତାଜମହଲର ଡିଫେକ୍ଟ ଯୋଉ ହଉଛି କଣ ପାଇଁ ହଉଛି ଏଇଟା ପଚାରିଥିଲା। ପାୱାର ଡେଫିନେସନ, କାପାସିଟର କାମ କଣ, ଫେଜ ୱେୟାର ଆଉ ନ୍ୟୁଟ୍ରାଲ ୱେୟାର। ଏଇଟା ମୁଁ ମାରିଥିଲି ଆନ୍ସର ଠିକ, କିନ୍ତୁ କାଳେ ଭୁଲ ହେଇଯିବ ବୋଲି ଛାଡ଼ିଦେଲି ପୁଣି। 16ଟା ନହେଲେ ହେଇଥାନ୍ତା ମୋର। ଲିଭର ଡ୍ୟାମେଜ କୋଉ ରୋଗ ଯୋଉ କହୁଛି ନା ଏମିତି କଣଟା ଗୋଟେ ଥିଲା, ସେଠି କିନ୍ତୁ ୱାର୍ଡ ଥିଲା ସେଣ୍ଟେନ୍ସରେ ଟିକେ ନାଇଁ, ମୋର ମନେ ନାହିଁ ଠିକ ସେ। ଆଉ ଏସିଡ ରେନରେ ଯୋଉ ଆମର ହଉଛି SO2 NO2, ତାର କେମିକାଲ ନେମ ରୁ ପଚାରିଥିଲା। ସାଇଟ୍ରିକ ସଲଫ୍ୟୁରିକ ଏସିଡ ଆଉ ନାଇଟ୍ରିକ ଏସିଡ ହବ ଆନ୍ସର ଯୋଉଟା। କେଉଁ ମୁଭମେଣ୍ଟ CFC ବ୍ୟାନ କରିଥିଲା, ଆନ୍ସର ଥିଲା ମଣ୍ଟ୍ରିଅଲ ପ୍ରୋଟୋକଲ ହେରିକା। ମଣ୍ଟ୍ରିଅଲ ପ୍ରୋଟୋକଲ ତ ଯେହେତୁ ଓଜୋନ ଲେୟରକୁ ବ୍ୟାନ କରିଥିଲା, ସେ CFC ବ୍ୟାନ କରିଥିଲା ନା କଣ ବ୍ୟାନ କରିଥିଲା ଠିକ ସେ ମୁଁ କହିପାରିବିନି। ଆନ୍ସର କଣ ହବ ମତେ କହିବେ। ଆଉ ଗାର୍ଡ ସେଲ ଯୋଉ ଲିଭରେ ରହୁଛି ତାର କାମ କଣ, ସାର୍କ ଫିସ୍ କୋଉ କିଙ୍ଗଡମ ରେ ଯିବ, ଆଉ PH ଭ୍ୟାଲୁ 7ରୁ କମ ହେଲେ ସେଟା କଣ ଯିବ। ବ୍ଲୁ କଲର ଅଫ ସ୍କାଏ ଯୋଉ ରହୁଛି ସେଟା କଣ ପାଇଁ ହଉଛି, ସ୍କାଟରିଙ୍ଗ ଅଫ ଲାଇଟ୍। ଗ୍ୟାସ ଟୁ ଲିକ୍ୱିଡ କଣ୍ଡେନସେସନ, ହିଲିୟମ ରୁ ଇଲେକ୍ଟ୍ରୋନିକ କନଫିଗୁରେସନ ପଚାରିଥିଲା। ଏଇଟା 1s2 ହବ ନା 2s, 1s2 ହବ ନା 2s4 ହବ ମତେ କହିବେ ଆନ୍ସରରେ। ଲାଇଟେଷ୍ଟ ମେଟେରିଆଲ ତ ଲିଥିୟମ ପିବି ଗୋଲ୍ଡ ଆଇରନ, ଏଇଟା ଆନ୍ସର ହବ ତ ଲିଥିୟମ, ଜାଣିଥିବେ ଆପଣ। ହୁଇଚ ଏସିଡ ପ୍ରେଜେଣ୍ଟ ଇନ ଫ୍ରୁଟ, ଏଇଟା ତ ସାଇଟ୍ରିକ ଏସିଡ ହବ। ଏଥିରେ ଅଲଗା ସବୁ ଅପସନ ଥିଲା, ଖାଲି ସାଇଟ୍ରିକ ଏସିଡ ଥିଲା ଆଉ। ଫ୍ରୁଟରେ ଯୋଉଟା ରୁହେ ଆଉ, ଯୋଉ ଲେମନ ଅରେଞ୍ଜ ହେରିକାରେ ସାଇଟ୍ରିକ ଏସିଡ ନୁହଁ କି ସେଇଟା ରହେ। ତାପରେ ହ୍ୟୁମାନ ହାର୍ଟ ସେପାରେଟ ଯୋଉ ଲେଫ୍ଟ ଆଉ ରାଇଟ କଲର ରାଇଟ ହେଇଛି ସେଟା କଣ ପାଇଁ ହେଇଛି। ଆଉ ଫର୍ଟିଲାଇଜେସନ ଇମ୍ପୋର୍ଟାଣ୍ଟ ପାର୍ଟ ଟେକ୍ସ ପ୍ଲେସ ଇନ ମାମାଲ, ଏଇଟା କଣ ହବ, ଏଇଟା ଓଭାରି ହବ ନା ଓଭିଡକ୍ଟ ହବ ମତେ ଆନ୍ସର କହିବେ। ଆଉ ଗୋଟେ ଥିଲା କୋଶ୍ଚିନ୍ ଅନ ମେଲ ରିପ୍ରଡକ୍ଟିଭ ସିଷ୍ଟମ ଗୋଟେ ଥିଲା। ଆଉ 5 କିଙ୍ଗଡମ ର ଗୋଟେ କୋଶ୍ଚିନ୍ ଥିଲା। ଆଉ ଗୋଟେ ପଡିଥିଲା ସନ ରାଡିଏସନ କେଉଁ ଶକ୍ତି ମିଳେ, ଏଇଟା ସ୍ଥିର ଶକ୍ତି ନା କଣ ହବ ମତେ ଆପଣ ଆନ୍ସରରେ କହିପାରିବେ। ଏଇଟା ହେଲା ଗୋଟେ କୋଶ୍ଚିନ୍। ସାଇନ୍ସରେ ତ ପାଖାପାଖି ପଳେଇଲା କେତେଟା 21ଟା ପାଖାପାଖି କୋଶ୍ଚିନ୍ କହିଦେଲି। ଆଉ ଜିକେ ର ପଡିଥିଲା ତ ଦେଖିବେ, ସ୍ମଲେଷ୍ଟ ନ୍ୟାସନାଲ ପାର୍କ, ଫାଷ୍ଟ ଗୋଲ୍ଡ ମେଡାଲିଷ୍ଟ କମନୱେଲ୍ଥ ଗେମ୍। ଜିକେ ରେ ମୁଁ 25ଟା କୋଶ୍ଚିନ୍ ମନେ ନଥିଲା ମୋର। ଫାଷ୍ଟ ଗୋଲ୍ଡ ମେଡାଲିଷ୍ଟ ଇନ କମନୱେଲ୍ଥ ଗେମ୍ ରେସଲିଂ ରେ କିଏ ପାଇଥିଲା, ଭି ଶାନ୍ତାରାମ କୋଉ ଫିଲ୍ଡ ସହିତ ରିଲେଟେଡ। ବୁକର ପ୍ରାଇଜ ଡିଷ୍ଟ୍ରିବ୍ୟୁଟ ହଉଛି, ବୁକର ଏଇଟା ଯୋଉ ଥିଲା, ବୁକର ପ୍ରାଇଜ ଆମର ପ୍ରକୃତରେ ଡିଷ୍ଟ୍ରିବ୍ୟୁଟ ବେଷ୍ଟ ଇନ ଇଂଲିଶ, ଯେ ଇଂଲିଶରେ ଯିଏ ଲେଖୁଥିଲା, କିନ୍ତୁ ସେଇଟା ଅପସନରେ ନଥିଲା, ଜର୍ଣ୍ଣାଲିଜିମ ହେରିକା ଥିଲା ସବୁ। ଏଇଟା ପ୍ରକୃତରେ ଫିକ୍ଟେସନ ହବ, ଗୋଟେ ଫିକ୍ଟେସନ ଆୱାର୍ଡ ଏଇଟା ବୁକର ପ୍ରାଇଜ ଯୋଉ କହନ୍ତି। ଆଉ ଲରେଲ୍ସ ସ୍ପୋର୍ଟସ ପର୍ସନ ଅଫ ଦ ଇୟର 2024 ରେ କିଏ ପାଇଥିଲେ, ଏଇଟା ଲିଓନେଲ ମେସି ହବ ବୋଧେ, ନହେଲେ ଭୁଲ ହବ ଯଦି ହବ ମୋର ଏଇଟା ଆଉ। ଆଉ ହୁ ଓନ୍ ଫାଷ୍ଟ ଗ୍ରାମି ଆୱାର୍ଡ ଇନ୍ ଇଣ୍ଡିଆ, 1905 ଭାଇସରୟ କିଏ ଥିଲା। ଆଉ ଲାର୍ଜେଷ୍ଟ ଲାଗୁନ ଲେକ୍ ଇନ କୋଷ୍ଟାଲ ଏରିଆ, ଲାର୍ଜେଷ୍ଟ ଲାଗୁନ ଲେକ୍ ଭେମାମାଣ୍ଡ ଲେକ୍, ଚିଲିକା ଲେକ୍, ଏମିତି ସବୁ ଥିଲା। ଏଇଟା ଚିଲିକା ହବ ଆନ୍ସର। ଡୋଗ୍ରୀ ଲାଙ୍ଗୁଏଜ କୋଉ ୟୁଟିରେ କହୁଛନ୍ତି, ଏଇଟା ଗୋଟେ ଥିଲା ୟୁନିୟନ ଷ୍ଟେଟ୍। ତାପରେ 3 ନମ୍ବରଟା କଣ କନକରେଣ୍ଟ ହବ, ଏଇଟା ଆନ୍ସର। 1970 ରେ ହୁଇଚ ମୁଭମେଣ୍ଟ ହେଇଥିଲା, ଚିପକୋ ମୁଭମେଣ୍ଟ ହେଇଥିଲା, ଯୋଉ ଆମର ଯୋଉ କଣ ସେଟା ଗଛ ବଞ୍ଚେଇବା ପାଇଁ। 1991 ମସିହାରେ ହୁଇଚ ଇଣ୍ଡଷ୍ଟ୍ରିଆଲ ଆକ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ମର୍କ୍ୟୁରୀ ଭେନସ ଆର୍ଥ ମାର୍ସ କୋଉ ପ୍ଲାନେଟ ଯିବେ, ଏଇଟା ଇନର ପ୍ଲାନେଟ ହବ। କେତେ ପରସେଣ୍ଟ ୱାଟର କଭର ଇନ ଦ ୱାର୍ଲଡ, 71% ହବ ଏଇଟା। FAO ର ହେଡକ୍ୱାର୍ଟର କହୁଛି ଫୁଡ ଆଣ୍ଡ ଆଗ୍ରିକଲଚରାଲ ଅର୍ଗାନାଇଜେସନ। SN ରେ ଯୋଉ 10ଟା ମେମ୍ବର ଅଛନ୍ତି, ସେ 10ଟା ମେମ୍ବରରୁ 5 ଜଣଙ୍କ ନା 7 ଜଣଙ୍କର ଏମିତି କଣ ନାଁ ଦେଇଥିଲା, ପଚାରିଥିଲା ୟାଙ୍କ ଭିତରୁ ବାଛ କୋଉଟା କିଏ ମେମ୍ବର ଅଛନ୍ତି। ଆଉ ପଚାରିଥିଲା ସାର୍କର STC ସେଣ୍ଟର କୋଉଠି ଅଛି, ଟ୍ୟୁବରକୁଲୋସିସ ସେଣ୍ଟର କୋଉଠି ଅଛି। ଆଉ ଗୋଟେ ଥିଲା କୋଲ୍ଡେଷ୍ଟ ପ୍ଲେସ ଅଫ ଇଣ୍ଡିଆ। ଆଉ ପଚାରିଥିଲା ୱିଙ୍ଗସ ଅଫ ଫାୟାର ବୁକ୍ କିଏ ଲେଖିଛନ୍ତି। ଆଉ ଜବାହର ରୋଜଗାର ଯୋଜନା କୋଉ ଫାଇଭ ଇୟର ପ୍ଲାନରେ ହେଇଥିଲା। ଆଉ ଗୋଟେ ପଚାରିଥିଲା ନୋବେଲ ପ୍ରାଇଜ କୋଉ ଗଭର୍ଣ୍ଣମେଣ୍ଟ ଦଉଛି, ଏଟା ତ ଇଏ ହବ କଣ ସେଟା, ସ୍ୱିଡେନ ଗଭର୍ଣ୍ଣମେଣ୍ଟ ଦଉଛି। ଆଉ ଦିଟା ଗୋଟେ ଖାଲି ସ୍ୱିଡେନ ଗଭର୍ଣ୍ଣମେଣ୍ଟ ସବୁ ଦିଆହଉଛି, ଖାଲି ନରୱେର ଓସ୍ଲୋରେ ଦିଆହଉଛି ପିସଟା, ସେଇଟା ହବ ଏଥିପାଇଁ ନରୱେ ଯୋଉ ସ୍ୱିଡେନ ହବ ଆନ୍ସର। ଆଉ IRDEA ର ଫୁଲ ଫର୍ମ ପଚାରିଥିଲା, ମୋର ଏଇଟା ଭୁଲ ଅଛି। ହୁଇଚ କଣ୍ଟ୍ରି ହାଇ ପ୍ରଡ୍ୟୁସ କୋଲ କରୁଛି, ଏଇଟା କଣ ହବ କହିବା ଆନ୍ସର ମତେ।
ଆଉ 2024 ଫାଷ୍ଟ ବଜେଟରେ ଇଣ୍ଡିଆର ଟ୍ରେଡିଂ ପାର୍ଟନର କିଏ ଥିଲା ଏଇଟା କହିବା ଆନ୍ସର। ଆଉ ଆଇକ୍ୟୁର ଫୁଲ୍ ଫର୍ମ ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନଟେ ନା ଇଣ୍ଟେଲିଜେନ୍ସ କ୍ୱେଶ୍ଚନଟେ ହବ ଆନ୍ସରଟା କହିବେ ମୋତେ। ପାଖାପାଖି 25ଟା କ୍ୱେଶ୍ଚନ ମୁଁ ଜିକେର କହିଦେଇଛି ଆପଣଙ୍କୁ। ଏବେ ଆସିଲା ମେନ୍ ଜିନିଷ ଇଂଲିଶ। ଇଂଲିଶରେ ମୁଁ 25ଟା କରିଛି, କେତେଟା ଠିକ୍ ହବ ଜାଣିନି, 15ଟା ଖଣ୍ଡେ ଭୁଲ ହେଇଯିବ। ନାଇଁ 15ଟା ଭୁଲ ହବନି, ଠିକ୍ ହବ ପାଖାପାଖି ଆଉ। ବୋଟ୍ର ପ୍ଲୁରାଲ୍ ଫର୍ମ ପଚାରିଥିଲା, ଇଟ୍ର ପାଷ୍ଟ ଫର୍ମ ପଚାରିଥିଲା, ଆଉ ଇଟ୍ସ ରେନିଂ ହେଭିଲି ତାର କ୍ୱେଶ୍ଚିନ୍ ଟ୍ୟାଗ ପଚାରିଥିଲା। ଏମ୍ବାରାସମେଣ୍ଟର ସ୍ପେଲିଂ ପଚାରିଥିଲା, ଏମ୍ବାରାସମେଣ୍ଟ ତ ଠିକ୍ ଅଛି ଦେଖିଦିଅନ୍ତୁ, ଏଇଟା ଏମିତି ମୁଁ ମାରିଛି। ପ୍ୟାସେଜ 3ଟା କ୍ୱେଶ୍ଚିନ୍ ପୁରା ଇଜି ଇଜି। ଏକ୍ସ-ୟୁବରାଣ୍ଟର ସିଓନୋନିମ୍ ଏଇଟା ହବ ଜୟଫୁଲ। ଏଲୋକ୍ୱେଣ୍ଟର ଆଣ୍ଟୋନିମ୍ ଥିଲା, 2ଟା ଅପସନ୍ ଥିଲା, ଗୋଟେ ଥିଲା ଇନକୋହରେଣ୍ଟ ଆଉ ଗୋଟେ ଥିଲା ବ୍ଲଣ୍ଟ। ସେଇଟା ଆନ୍ସର କ'ଣ ମୋତେ କହିବେ ଆପଣ ଯଦି ଜାଣିଥିବେ। ମେଣ୍ଟାଲ ଡିଜିଜ୍ ଯିଏ ଚେକ୍ করে ତାକୁ ସାଇକେଟ୍ରି କହନ୍ତି। ଟର୍ନ ଡି ଫିଅରର ଇଡ଼ିୟମ୍ ପଚାରିଥିଲା, ଇଗ୍ନୋର କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବାଛିବାକୁ କହିଥିଲା, ଆକ୍ଟିଭ ଭଏସ୍ ପାସିଭ୍ ଗୋଟେ ପଚାରିଥିଲା, ପାର ଏକ୍ସାମ୍ପଲ୍ ଗୋଟେ ଦେଇଥିଲା, ଇଜିଟା ସେଇଟା। वी हैव गोइंग टू बाय सम ग्रोसरीज, ग्रोसरीजटा କ'ଣ ପଚାରିଥିଲା। ପାର୍ଟସ୍ ଅଫ୍ ସ୍ପିଚ୍ରୁ 3ଟା କ୍ୱେଶ୍ଚିନ୍ ପଚାରିଥିଲା ଯେ ଏଇଟା ଗ୍ରୋସରୀଟା ନାଉନ୍ ହବ, ଆଉ 2ଟା ଏମିତି ପଚାରିଥିଲା, ସେଥିରୁ କ'ଣ ହବ କହିବେ ମୋତେ। 2ଟା କ୍ୱେଶ୍ଚିନ୍ ଆସିଥିଲା ପାର୍ଟସ୍ ଅଫ୍ ସ୍ପିଚ୍ରୁ କହିଦେଲି ତ। କପର ଇଜ୍ ଡ୍ୟାସ୍ ୟୁଜଫୁଲ୍ ମେଟାଲ୍, ଏଇଟା ଏ ୟୁଜଫୁଲ୍ ହବ। ପଞ୍ଚୁଏସନ୍ରୁ 2ଟା କ୍ୱେଶ୍ଚିନ୍ ଆସିଥିଲା, ଆଉ ଆର୍ଡନର ସିନୋନିମ୍ ପଚାରିଥିଲା। ଇଏ ପାଖାପାଖି 120 25ଟା ଖଣ୍ଡେ କ୍ୱେଶ୍ଚିନ୍ ଆପଣ ମୁଁ କହିଦେଲି। 27 ତାରିଖ ଥାର୍ଡ଼ ସିଫ୍ଟର। ଆପଣଙ୍କ ପ୍ରିପାରେସନ୍ ଏଇ ଅନୁସାରେ କରିକି ଚାଲନ୍ତୁ। ଇଂଲିଶ ତ ସବୁ କ୍ୱେଶ୍ଚିନ୍ କରିବେ, ଏଇ ଭିତରେ ସବୁ କ୍ୱେଶ୍ଚିନ୍ ଆସୁଛି। ଆଉ ଭିତରୁ କୋଉ ଚାପ୍ଟର ଇଜି ଥିଲା, କୋଉ ଚାପ୍ଟର ଭିଡ଼ ଥିଲା, ମୋତେ ଟିକେ କମେଣ୍ଟରେ କହିବେ ଆଉ କେତେ ସେଭ୍ ସ୍କୋର ରହିବ ଆଉ।